Surabhi, radio Surabhi, radio Surabhi, radio Surabhi. Radio Surabhi 90.4 FM, connecting masses. ସ୍ୱାଗତ କରୁଛି ଆଜିର ଦିବସର ମହତ୍ଵ କାର୍ଯ୍ୟକ୍ରମକୁ। ମା ପରି, ମା ପରି, ମା ପରି କିଏ ହବ? ତେବେ ଏହି ମାତୃ ଦିବସ ଅବସରରେ ଜୀବନରେ ନିଜ ମାଙ୍କ ଭୂମିକାକୁ ନେଇ କିଛି ମତାମତ ଆମ ଶ୍ରୋତାବନ୍ଧୁମାନଙ୍କ ମୁହଁରୁ ଶୁଣିବା। ମୁଁ ସ୍ମିତା ପାତ୍ର, ଶିକ୍ଷୟିତ୍ରୀ, ଡିଏଭି ସ୍କୁଲ, ସିଡିଏ, କଟକରୁ। ମା, ସବୁ ପ୍ରେମ ସେଇଠୁ ଆରମ୍ଭ ଆଉ ସେଇଠି ଶେଷ। ମମତାମୟୀ ସେ, ଯାହାର ଶୀତଳ ପଣତ ତଳେ ଭୟ କେବେ ସ୍ପର୍ଶ କରିପାରେ ନା। କରୁଣାମୟୀ ସେ, ଯାହା କଥାରେ ସତେ ଯେମିତି ବହି ଯାଉଥାଏ ଆଶୀର୍ବାଦର ମନ୍ଦାକିନୀ ଧାରା, ଯେଉଁଠି ଭରି ରହିଥାଏ ଖାଲି ତ୍ୟାଗ ଆଉ ସମର୍ପଣ, ଯିଏ ଜହ୍ନଠାରୁ ଶୀତଳ ଆଉ ଫୁଲଠାରୁ କୋମଳ। ମୋ ମନ ଭିତରେ ବେଳେ ବେଳେ ପ୍ରଶ୍ନ ଆସେ, ଗଣମାଧ୍ୟମ ଜରିଆରେ ଆଜି ଦିନରେ ଯେତିକି ଭଲ ପାଇବା ମିଳୁଛି, ମା ମାନେ କଣ ସତରେ ସେତିକି ଖୁସିରେ ଅଛନ୍ତି? ଅବହେଳିତ ମାର ଖବର କାହିଁକି ପ୍ରକାଶ ପାଉଛି ଗଣମାଧ୍ୟମରେ? ଏସବୁର ଉତ୍ତର କେବଳ ସେଇ ଅବୁଝା ସନ୍ତାନମାନଙ୍କ ପାଖରେ ଅଛି। ସେମାନେ ବୁଝିପାରନ୍ତିନି ମାର ମୂଲ। ବହୁତ କଷ୍ଟ ଲାଗେ ସେତେବେଳେ, ଯେତେବେଳେ ଖବରକାଗଜ ଗଣମାଧ୍ୟମରେ ପୃଷ୍ଠା ମଣ୍ଡନ କରେ ଦୁଃଖିନୀ ମାଟିଏ। ମଣିଷ ନିଜ ସଂସାରର ବନ୍ଧନରେ ଛନ୍ଦି ହୋଇ ଭୁଲିଯାଏ ସବୁକିଛି। ମା ପ୍ରତି ଥିବା ସମ୍ମାନ ଓ ଭଲ ପାଇବା ଜାହିର କରିବା ଲାଗି ସେମିତିରେ ଗୋଟିଏ ନିର୍ଦ୍ଦିଷ୍ଟ ଦିନର ଆବଶ୍ୟକତା ନାହିଁ, କିନ୍ତୁ ମାତୃ ଦିବସ ଆମକୁ ନିଜ ଭାବନା ଜାହିର କରିବାକୁ ଏକ ବାହାନା ଆଉ ସୁଯୋଗ ଦେଇଥାଏ। ଆଜି ମୁଁ ସେଇ ମା ପାଇଁ ମୋ ଭାବନାକୁ ଗୋଟିଏ ଛୋଟ କବିତାର ରୂପ ଦେଇଛି, ତାହା ଆପଣମାନଙ୍କ ପାଖରେ ପାଠ କରୁଅଛି। ମଥା ରଖି ଶୁଏ ଯେବେ ତୋହରି କୋଳରେ, ମଥା ରଖି ଶୁଏ ଯେବେ ତୋହରି କୋଳରେ, ସତେ ଅବା ମିଳିଯାଏ ଅସରନ୍ତି ସୁଖର ଭଣ୍ଡାର। ଭୁଲିଯାଏ ମୁଁ କିଛି କ୍ଷଣ ସଂସାରର ମୋହମାୟା ଆଉ ବନ୍ଧନ। ତୁ ତ ମୋ ଦୁଃଖ ସୁଖର ଦରଦୀ ବନ୍ଧୁ, ତୁ ତ ମୋ ଦୁଃଖ ସୁଖର ଦରଦୀ ବନ୍ଧୁ, ହଁ ବୋଉ, ମୋ ହସ ଲୁହର ତୁ ଯେ ଗଭୀର ସିନ୍ଧୁ। ସାଇତି ରଖିଥା ବୋଉ ଶୀତଳ କାନିରେ ତୋର ଯେତେ ସବୁ ସ୍ନେହ ଶରଧା, ଆଉ କିଛି ଲୋଡ଼ା ନାହିଁ ଦୁନିଆରେ, ଏ ଜୀବନ ତୋ ସ୍ନେହରେ ବନ୍ଧା। ଆଜି ମାତୃ ଦିବସରେ ସବୁ ମା ମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଧନ୍ୟବାଦ।